ପୁରସ୍କୃତ ଆମ ଦର୍ଶକ ମାନେ ନେଇଛନ୍ତି। ଆଉ ଏଇ ଗମନ ଦେଖନ୍ତୁ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ଅଛି, ଯୋଉଠି ତିନି କୋଟି ବିସ୍କେଟ ମଧ୍ୟ ଅଛି। ସେଇଟା ଏମିତି ସେମିତି ବିସ୍କେଟ ନାହିଁ, ଯୋଉ ବିସ୍କେଟର ଦାମ ଗୋଟେ ବିସ୍କେଟର ଦାମ 5,500 ଟଙ୍କା, ଆଉ ଗୋଟେ ବିସ୍କେଟର ଦାମ ହଉଛି 3,300 ଟଙ୍କା, ଆଉ ଗୋଟେ ବିସ୍କେଟର ଦାମ ହଉଛି 2,200 ଟଙ୍କା। ବିସ୍କେଟଟା ସିନା 40 ଟଙ୍କାର, କିନ୍ତୁ ଦାମ ତାର ବହୁତ ବଡ଼। ଆଉ ମାତ୍ର 2 ଇଞ୍ଚରେ କହିଲା, ଦେଖନ୍ତୁ ଏ ବିସ୍କେଟର ଦାମ ହଉଛି 3,000 ଟଙ୍କା, ଆଉ ମଝିରେ ଅଛି 2,000 ଟଙ୍କା, ତଳେ ଅଛି 5,500 ଟଙ୍କା। ଏଇଭଳିଆ ଏବେ ପୁରସ୍କୃତ ଅଛି ଏଇ ଗମାଣ୍ଡିଆ ଉତ୍ସବ ଜଗତେଶ୍ୱର ମନ୍ଦିର ପାଖରେ ହେଉଛି ସବୁସୂର୍ଯ୍ୟ ନଗର ଜଗତେଶ୍ୱର ମନ୍ଦିର। ସୀମାନ୍ତ ସୀମାନ୍ତ ବହୁତ ଶାନ୍ତିରେ ବସିଛନ୍ତି, ସେ ଦର୍ଶକ ମାନେ ଚାହିଁ ବସିଛନ୍ତି ସୀମାନ୍ତ ଭାଇକି, ଯେ ଆମ ପ୍ରାଇଜ ଯଦି ସରିଗଲା ଯେ ସୀମାନ୍ତ ଭାଇ ଡୋନେଟ୍ କରିବେ କିଛି ଅସୁବିଧା ନାହିଁ। ଯଦି ପ୍ରାଇସ୍ ସରିଲା ତାହେଲେ ଷ୍ଟିଲ୍ ଟେବୁଲ୍ ପଦ୍ରା କରି ଆଣିବା ଆଣିବାର ନାହିଁ, ଆଣିବାରୁ ଧରି କହିଛନ୍ତି। ପାଖରେ ମଧ୍ୟ କାରିଗରୀ ଧରି ବସିଛନ୍ତି, କହୁଛନ୍ତି ଯଦି ଷ୍ଟିଲ୍ ଫିଲ୍ କ'ଣ ଅସୁବିଧା ହେଉଛି ଟେବୁଲ୍ ତେଲୁ ବେଲେ ବେଲିଂ କରି ଆଣିବା ଛାଡ଼ିବା ଛାଡ଼ ସାଇଡ୍ ଛାଡ଼ ଭାଇ, ସବୁ ପାୱାର ଅଛନ୍ତି, କୁଆଡେ ବାଜିବା କିଛି କରିବାର ନାହିଁ। ପଡ଼ିଲେ କାଢି ଦିଅ, ଦେଖିପାରିବେନି ପିଲାମାନେ, ଏବେ ପିଲାମାନେ ଫୁଲ୍ ସ୍ପିଡ୍ ପାୱାର ଏବେ ଅଛନ୍ତି, ଛାଡ଼ ଦିଅ କୁଆଡେ କ'ଣ ପଡ଼ିବ କିଛି ଗେରେଣ୍ଟି ନାହିଁ, ଆଉ ପଛ କହନି ଆସିଲେ ମାରନ୍ତୁ ମାରନ୍ତୁ। ଆମ ବାଲି ନିପି ଭାଇ ବହୁତ ବଢିଆ ଡ୍ୟାନ୍ସ ଥିଲା, ସାଇଡ଼ ବାଲି ଜାଗାରେ ସାଇଡ଼ ହଉ ଦେଶରେ କେମିତି ଲାଭ ହେଇ ଭାଇ ଏତେ ଜମା ଦିଆ ଦେଉଛ, ମୋର ଗୋଟେ ରିକ୍ୱେଷ୍ଟ ରଖନ୍ତୁ, ମୋର ଗୋଟେ ରିକ୍ୱେଷ୍ଟ ରଖନ୍ତୁ ଯେ ଏତେ ଜମା ଦିଆ ଦେଖିଲେ କିନ୍ତୁ ଆମ ସାଇଡ଼ରେ ଅନୁରୋଧ ଯେ ଗୋଟେ ତାଳି ଗୋଟେ ମାରନ୍ତୁ, ଜୋରଜୋର ଗୋଟେ ତାଳି ଗୋଟେ ମାରନ୍ତୁ, ଧନ୍ୟବାଦ ତାଳି ମାରିଥିବାରୁ ଧନ୍ୟବାଦ। ଚେଷ୍ଟା ଚେଷ୍ଟା ହିଁ ସଫଳତାର ଅନ୍ୟ ନାମ ହେଉଛି ଚେଷ୍ଟା। ଅତି ସ୍ପିଡ୍ରେ ଅତି ସୁନ୍ଦର ପିଲା, ଗୋଟେ ନୂଆ ପିଲା ନୂଆ ଭାଇ ମୋତେ ମାନେ ସେ ପିଲାର ନାଁ ଗାଁ ପଚାର, ପିଲାର ନାଁ କରେନ୍ ନାଇ, ହଉ ପିଲାର ମନେ ରଖିଥ ଆର ବର୍ଷ ତା ପରେ ସାର୍ଟିଫିକେଟ୍ କରିଲା, ଟେନସନ୍ ନାହିଁ। ଧନ୍ୟବାଦ ମନୁ ଭାଇ, ଧନ୍ୟବାଦ ମନୁ ଭାଇଙ୍କର ବହୁତ ପରିଶ୍ରମ ଥିଲା ଗମାଣ୍ଡିଆ ପୂର୍ଣ୍ଣମାରେ, ବହୁତ ଧନ୍ୟବାଦ।